ଷ୍ଟାର ରେଟେଡ୍ ଶୌଚାଳୟ। ଟଏଲେଟ୍ ବୋର୍ଡ କୋଆଲିସନ ଏକ ମାନଦଣ୍ଡ ସୃଷ୍ଟି କରିଛି, ଯାହା ସାଧାରଣରେ ଶୌଚାଳୟ ସୁବିଧା ଆକଳନ କରିବାରେ ସାହାଯ୍ୟ କରିବ। ମୂଲ୍ୟାଙ୍କନ ପରେ ଶୌଚାଳୟକୁ ଷ୍ଟାର ରେଟିଂ ଦିଆଯିବ। ତାରକା ମୂଲ୍ୟାୟନ ହାସଲ କରିବାକୁ ଶୌଚାଳୟ ସୁବିଧା ସଠିକ୍ ଭାବରେ ସଜ୍ଜିତ, ନିରାପଦ, ସ୍ୱଚ୍ଛତା ଏବଂ ଦୁର୍ଗନ୍ଧମୁକ୍ତ ହେବା ଆବଶ୍ୟକ। ଏନ୍ଏସ୍କ୍ୟୁଏଫ୍ ଅନୁଯାୟୀ, ଶୌଚାଳୟ ଅପରେଟର ହେବାକୁ ଜଣେ ବ୍ୟକ୍ତି ଅତି କମ୍ରେ ପଞ୍ଚମ ପାସ୍ ହେବା ଆବଶ୍ୟକ ଏବଂ 18 ବର୍ଷରୁ ଅଧିକ ହେବା ଆବଶ୍ୟକ। ପୁରୁଷ, ମହିଳା ଏବଂ ଟ୍ରାନ୍ସଜେଣ୍ଡରମାନେ ସମସ୍ତେ କଣ୍ଡକ୍ଟର ଭୂମିକାରେ ଅଭିନୟ କରିବାକୁ ସକ୍ଷମ ଅଟନ୍ତି। ଅପରେଟର ଜଣକ ସାହାଯ୍ୟକାରୀ ଓ ବୁଦ୍ଧିମତ୍ତା ହେବା ଜରୁରୀ ଅଟେ, ଯାହାଦ୍ୱାରା ସେ ଦିଆଯାଇଥିବା ନିର୍ଦ୍ଦେଶଗୁଡ଼ିକୁ ବୁଝିପାରିବେ ଏବଂ ଉପଯୋଗକର୍ତ୍ତାଗଣଙ୍କୁ ସାହାଯ୍ୟ କରିପାରିବେ। ରାସାୟନିକ ପଦାର୍ଥଗୁଡ଼ିକୁ ବୁଝିବା ଏବଂ ତୁମର କାର୍ଯ୍ୟକୁ ଯତ୍ନର ସହିତ ଏବଂ ଠିକ୍ ସମୟରେ ସମାପ୍ତ କର। ଏହି ଶୌଚାଳୟ ହେଉଛି ଏକ ଷ୍ଟାର ରେଟେଡ୍ ଶୌଚାଳୟ ସୁବିଧା। ଏହି ସୁବିଧା ଅନୁସନ୍ଧାନ କରି ଆମେ ବୁଝିପାରିବା ଯେ ଏକ ଷ୍ଟାର ରେଟେଡ୍ ଟଏଲେଟ୍ର ଅପରେଟରଙ୍କ ଭୂମିକା ଏବଂ ଦାୟିତ୍ୱଗୁଡ଼ିକ କ'ଣ ଅଟେ। ଯେହେତୁ ଏହା ଏକ ଛୋଟ ଶୌଚାଳୟ, ଏହାର ଯତ୍ନ ନେବା ପାଇଁ କେବଳ ଜଣେ ଶୌଚାଳୟ ଚାଳକ କର୍ମଚାରୀ ଯଥେଷ୍ଟ। ବୃହତ୍ ଶୌଚାଳୟ ସୁବିଧା ପାଇଁ ଏକରୁ ଅଧିକ ଅପରେଟର ଆବଶ୍ୟକ ହୋଇପାରେ। ନିଜ ଶୌଚାଳୟ ପରିସରକୁ ଭଲ ଭାବରେ ଜାଣିବା ଏବଂ ବୁଝିବା ଶୌଚାଳୟ ଅପରେଟରଙ୍କ ଦାୟିତ୍ୱ ଅଟେ, ଯେପରିକି ଶୌଚାଳୟର ଖୋଲିବା ଏବଂ ବନ୍ଦ ସମୟ, ସମସ୍ତ ରାସାୟନିକ ପଦାର୍ଥ ଏବଂ ଯନ୍ତ୍ରପାତି କେଉଁଠାରେ ଗଚ୍ଛିତ ଅଛି, ଶୌଚାଳୟ ଏବଂ ଷ୍ଟୋର ରୁମ୍ର ଚିତ୍ର କେଉଁଠାରେ ରଖାଯାଇଛି, ପ୍ରାଥମିକ ଚିକିତ୍ସା କିଟ୍ ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର କେଉଁଠାରେ ରଖାଯାଏ, ମୁଖ୍ୟ ବିଦ୍ୟୁତ ସଂଯୋଗ କେଉଁଠାରେ ଅଛି ଏବଂ ଏହା କିପରି ପରିଚାଳିତ ହୁଏ, ଜଳ ଯୋଗାଣର ମୁଖ୍ୟ ଭଲ୍ଭ କେଉଁଠାରେ ଅଛି ଏବଂ ଏହା କିପରି ଖୋଲାଯାଏ କିମ୍ବା ବନ୍ଦ ହୁଏ, ପରିସରର ଆବର୍ଜନା କେଉଁଠାରେ ଫିଙ୍ଗାଯାଏ ଏବଂ ଶୌଚାଳୟ କମ୍ପ୍ଲେକ୍ସରୁ ବାହାରୁଥିବା ମଇଳା ଜଳର ପାଇପ୍ କେଉଁଠାରେ ସଂଯୋଗ ହୁଏ। ତୁମେ ସଫେଇ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଶୌଚାଳୟ ଯାଞ୍ଚ କର। ଆବଶ୍ୟକତା ଅନୁଯାୟୀ ଶୌଚାଳୟ ଅପରେଟରକୁ ମରାମତି ଏବଂ ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ। ଯଦି ଏକ ପ୍ରମୁଖ ସମସ୍ୟା ଉପୁଜେ, ତେବେ ଆପଣଙ୍କର ପରିଚାଳକ କିମ୍ବା ସୁପରଭାଇଜରଙ୍କ ସହିତ ଯୋଗାଯୋଗ କରନ୍ତୁ। ଚେକ୍ ଲିଷ୍ଟରେ ଦିଆଯାଇଥିବା ସଠିକ୍ କ୍ରମ ଅନୁଯାୟୀ କାର୍ଯ୍ୟ କରନ୍ତୁ। ପ୍ରଥମେ ଉପଭୋକ୍ତାମାନଙ୍କ ପାଇଁ ଆବଶ୍ୟକ ସାମଗ୍ରୀ ଯାଞ୍ଚ କରନ୍ତୁ ଏବଂ ଆବଶ୍ୟକ ଅନୁଯାୟୀ ସେଗୁଡ଼ିକ ପୂରଣ କରନ୍ତୁ। ଶୌଚାଳୟ ଅପରେଟର ଚାକିରି ଭୂମିକାରେ ଦୈନନ୍ଦିନ କାର୍ଯ୍ୟ ଏବଂ ସାପ୍ତାହିକ କାର୍ଯ୍ୟ ଅନ୍ତର୍ଭୁକ୍ତ। ବ୍ୟକ୍ତିଗତ ସ୍ୱଚ୍ଛତା ଏବଂ ନିରାପତ୍ତାକୁ ଗୁରୁତ୍ୱ ଦେବା ଏବଂ ପିପିଇ ଅର୍ଥାତ୍ ବ୍ୟକ୍ତିଗତ ପରୀକ୍ଷା ଉପକରଣ ପିନ୍ଧିବା ପରେ ହିଁ କାମ ଆରମ୍ଭ କରିବା ଶୌଚାଳୟ ଅପରେଟରଙ୍କ ଦାୟିତ୍ୱ। ପିପିଇ ପିନ୍ଧିବା, କ୍ୟାଡି ପ୍ରସ୍ତୁତ କରନ୍ତୁ, କବାଟରେ ସତର୍କତା ଚିହ୍ନ ରଖନ୍ତୁ, ସପ୍ତାହରେ ଥରେ ସ୍ପାଇଡର ୱେବ୍, ସ୍କାଇଲାଇଟ୍, ନିଷ୍କାସିତ ପଙ୍ଖା, କବାଟ ଏବଂ ଝରକା ସଫା କରନ୍ତୁ। ଚଟାଣକୁ ଏକ ଝାଡୁ ସାହାଯ୍ୟରେ ସଫା କରନ୍ତୁ। ଦର୍ପଣ ସଫା କରନ୍ତୁ। ଧୋଇବା ପାତ୍ରକୁ ସଫା କରନ୍ତୁ। ସପ୍ତାହରେ ଥରେ ଶୌଚାଳୟ କାନ୍ଥ ସଫା କରନ୍ତୁ। ପରିସ୍ରାଗାର ସଫା କରନ୍ତୁ। ଶୌଚାଳୟ ସଫା କରନ୍ତୁ। ଚଟାଣକୁ ଓଦା ସଫା କରନ୍ତୁ। ପ୍ରତିଦିନ ଡଷ୍ଟବିନ୍ରୁ ଅଳିଆ ସଫା କରନ୍ତୁ। ୱାଶରୁମ୍ରେ ଛୁଇଁବା ଯୋଗ୍ୟ ଥିବା ସମସ୍ତ ଜିନିଷକୁ ଡିଟରଜେଣ୍ଟ କିମ୍ବା କୀଟାଣୁନାଶକ ବ୍ୟବହାର କରି ସଫା କରନ୍ତୁ। ଶେଷରେ କୋଠରୀରେ ରୁମ୍ ଫ୍ରେଶନର ଛିଞ୍ଚନ୍ତୁ। ସପ୍ତାହରେ ଅତି କମ୍ରେ ଥିବା ଷ୍ଟୋର ରୁମ୍ ଏବଂ ଶୌଚାଳୟ ପରିସରକୁ ସଫା କରନ୍ତୁ। କାର୍ଯ୍ୟ ଶେଷରେ ପ୍ରତିଦିନ ଆପଣଙ୍କର ଉପକରଣ ଏବଂ ପିପିଇକୁ ସଫା କରନ୍ତୁ। କାର୍ଯ୍ୟ ସମାପ୍ତ ପରେ ଯାଞ୍ଚ ତାଲିକାକୁ ଅନୁଧ୍ୟାନ କରନ୍ତୁ। ଉପଭୋକ୍ତାମାନଙ୍କ ପରାମର୍ଶକୁ ନୋଟ୍ କରିବାକୁ ଏକ ରେଜିଷ୍ଟର ରଖନ୍ତୁ। ସମସ୍ତ ରାସାୟନିକ ପଦାର୍ଥ ଏବଂ ଯନ୍ତ୍ରପାତିର ଆବଶ୍ୟକତା ଧ୍ୟାନ ଦେବା ପାଇଁ ଏକ ଷ୍ଟକ୍ ରେଜିଷ୍ଟର କିମ୍ବା ତାଲିକା ରଖନ୍ତୁ। ଯଦି ଆପଣଙ୍କ ଶୌଚାଳୟରେ ଦେୟ ଆଦାୟ କରାଯାଏ, ଦେୟ ସମ୍ପର୍କୀୟ ସୂଚନା କାନ୍ଥରେ ସ୍ପଷ୍ଟ ଭାବରେ ଲେଖିକରି ରଖନ୍ତୁ। ସଂଗୃହୀତ ଶୁଳ୍କ ରେକର୍ଡ କରିବା ପାଇଁ ଏକ ରେଜିଷ୍ଟର ବଜାୟ ରଖନ୍ତୁ। ଟଙ୍କା ସୁରକ୍ଷିତ ରଖନ୍ତୁ ଏବଂ ପ୍ରତିଦିନ ସଂଗୃହୀତ ଟଙ୍କାର ସମ୍ପୂର୍ଣ୍ଣ ହିସାବ ଆପଣଙ୍କ ସୁପରଭାଇଜରଙ୍କୁ ଜଣାନ୍ତୁ। ଏହି ଭିଡିଓରେ ଆପଣ ଦେଖିବେ ଏକ ଷ୍ଟାର ରେଟେଡ୍ ଶୌଚାଳୟର ଅପରେଟରଙ୍କ ଭୂମିକା ଏବଂ ଦାୟିତ୍ୱଗୁଡ଼ିକ କ'ଣ। ଆପଣ ଅନୁସରଣ କରୁଥିବା ଆଠଟି ଭିଡିଓରେ ଏହି ଭୂମିକା ଏବଂ ଦାୟିତ୍ୱଗୁଡ଼ିକ ବିସ୍ତୃତ ଭାବରେ ଶିଖିବେ। ଏହି ସମ୍ପୂର୍ଣ୍ଣ ଭିଡିଓ ପାଠ୍ୟକ୍ରମ ଶିଖିବା ପରେ ଆପଣ ଆପଣଙ୍କର ଶୌଚାଳୟକୁ ସ୍ୱାଧୀନ ଭାବରେ ପରିଚାଳନା କରିବାରେ ସକ୍ଷମ ହେବେ ଏବଂ ଆପଣଙ୍କର ଟଏଲେଟ୍ ତାରକାକୁ ମୂଲ୍ୟାୟନ କରିପାରିବେ।